ରୁଷିଆରେ ଆୟୋଜିତ ହେଉଥିବା ବ୍ରିକ୍ସ ସମ୍ମିଳନୀର ଏକ ଫଟୋ ଭାଇରାଲ ହେବାରେ ଲାଗିଛି। ଏହି ଫଟୋ ଆମେରିକା ପାଇଁ ଚିନ୍ତାର ବିଷୟ ପାଲଟିଛି। ଏହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଫଟୋରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚାଇନା ରାଷ୍ଟ୍ରପତି ସି ଜିନ୍ପିଙ୍ଗ ଏବଂ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକାଠି ବସି ହସୁଥିବାର ଦେଖିବାକୁ ମିଳିଛି। ବିଶ୍ୱର ତିନି ଶକ୍ତିଶାଳୀ ଦେଶ ଭାରତ, ରୁଷିଆ ଏବଂ ଚାଇନାର ବରିଷ୍ଠ ନେତାଙ୍କର ଏହି ହସଖୁସି ଫଟୋ ନିଶ୍ଚିତ ଭାବରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାର ଚିନ୍ତା ବଢ଼ାଇବ। ସୂଚନାଯୋଗ୍ୟ, ବ୍ରିକ୍ସ ହେଉଛି ପାଞ୍ଚଟି ଉଦୀୟମାନ ଅର୍ଥନୀତିର ଏକ ଅନ୍ତର୍ଜାତୀୟ ଗୋଷ୍ଠୀ, ଯେଉଁଥିରେ ବ୍ରାଜିଲ, ରୁଷିଆ, ଭାରତ, ଚାଇନା ଏବଂ ଦକ୍ଷିଣ ଆଫ୍ରିକା ଅନ୍ତର୍ଭୁକ୍ତ। ତେବେ ଏଥର ଚାରିଟି ନୂତନ ଦେଶ ଇରାନ, ଇଜିପ୍ଟ, ଇଥିଓପିଆ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ମଧ୍ୟ ଯୋଗ ଦେଇଛନ୍ତି। ବ୍ରିକ୍ସ ଗୋଷ୍ଠୀ ଦେଶଗୁଡ଼ିକ ଆମେରିକା ପାଇଁ ସର୍ବଦା ଚିନ୍ତାର ବିଷୟ ପାଲଟିଛନ୍ତି। ବ୍ରିକ୍ସ ସମ୍ମିଳନୀରେ ଭାଗ ନେବାକୁ ଆସିଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତାଙ୍କୁ ସ୍ୱାଗତ କରିଥିଲେ। ସେ ମୋଦିଙ୍କୁ ଆଲିଙ୍ଗନ କରିଥିଲେ। ଏହା ପୂର୍ବରୁ ରୁଷିଆର ରାଜ୍ୟ ତାରସ୍ତାନ ମୁଖ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ଏହାପରେ ପୁଟିନ ଏବଂ ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଗତ ତିନି ମାସରେ ଦୁଇଥର ରୁଷିଆକୁ ଆସିବା ଦୁଇ ଦେଶ ମଧ୍ୟରେ ବନ୍ଧୁତାର ପ୍ରମାଣ। ତେବେ ପାଞ୍ଚ ବର୍ଷ ପରେ ପ୍ରଧାନମନ୍ତ୍ରୀ ମୋଦି ଚାଇନା ରାଷ୍ଟ୍ରପତି ସି ଜିନ୍ପିଙ୍ଗଙ୍କୁ ଭେଟିଛନ୍ତି। ଦୁଇ ଦେଶ ମଧ୍ୟରେ ସୀମା ବିବାଦର ସମାଧାନ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ତେବେ ଭାଇରାଲ ହୋଇଥିବା ଫଟୋ ଅନେକ କଥା କହୁଛି। ଏହି ଫଟୋରେ ପୁଟିନ, ମୋଦି ଏବଂ ଜିନ୍ପିଙ୍ଗଙ୍କୁ ସଂଯୋଗ କରୁଥିବା ସେତୁ ପରି ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।